ହାଇ ଫ୍ରେଣ୍ଡସ୍, ଆଜି ଥିଲା ପଞ୍ଚୁକର ପଞ୍ଚମୀ ଦିନ। କାର୍ତ୍ତିକ ପୂର୍ଣ୍ଣିମା ହେଉଛି କାର୍ତ୍ତିକ ମାସର ଶେଷ ଦିନ, ଯେଉଁଟାକୁ ଆମେ ଡଙ୍ଗା ଭସା ରୂପରେ ପାଳିଥାଉ। ଏହି ଦିନ ଭଗବାନ ଶିବ ତ୍ରିପୁରାସୁର ନାମକ ଶକ୍ତିଶାଳୀ ରାକ୍ଷସକୁ ମାରିଦେଇ ଦେବତାମାନଙ୍କୁ ରକ୍ଷା କରିଥିଲେ। ସେଇଥିପାଇଁ ଦେବତାମାନେ ପଞ୍ଚୁକରେ ଦୀପ ଜାଳିଥିଲେ। କଥାରେ ଅଛି ବା, ଏଇ ଦିନ ଦେବତାମାନେ ଧରାପୃଷ୍ଠକୁ ଆସିଥାନ୍ତି। ମହାପ୍ରଭୁ ଶିବ ଯଦି ଦେବତାମାନଙ୍କ ଲାଗି ଏତେ କିଛି କରିଛନ୍ତି, ତ ମୋର ବି କିଛି କର୍ତ୍ତବ୍ୟ ଥିଲା। ତ ମୁଁ ବି ପଳେଇ ଆସିଥିଲି ନଈରେ ଡଙ୍ଗା ଭସାଭସି କରିଦେଇକି ମନ୍ଦିରକୁ। ଆମ ଏଇଟା ଘର ପାଖ ମନ୍ଦିର, ରାମେଶ୍ୱର ମନ୍ଦିର। ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ ଦେଖେଇଥିଲି। ମୋର ମନ୍ଦିର ପୂଜା ସାରି ଦେଇକି ଆଉ ପଳେଇ ଆସିଲି ଏଇଠିକି। ଚାରିକର ବୁଲିକି ଟିକେ ଜୁହାର କରିଦେଲି। ଆଉ ଏଇଠି ଯେଉଁ ଶନି ଠାକୁର ନାହାନ୍ତି କି, ତାଙ୍କୁ ବି ଜୁହାର କରିଦେଲି। ବାହାରକୁ ଆସି ଦେଖିଲା ବେଳକୁ ଏଇଠି ଦେଉଥିଲେ ନୀତି। ତାକୁ ନେଇକି ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସି ଦେଖିଲା ବେଳକୁ ମୋ ଝିଅ ଅଲରେଡ଼ି ମୁର୍ଜ ପକାଇ ଦେଇଥିଲା। ବହୁତ ସୁନ୍ଦର ଡିଜାଇନ୍ ସେ କରିଦେଇଥିଲା। ସେ ବି ସୁନ୍ଦର ଡିଜାଇନ୍ କରେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, please do like, share and subscribe. ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।